ନମସ୍କାର। ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛନ୍ତି ଓଡ଼ିଶାର ଟ୍ରାଡ଼ିସନାଲ୍ ଫୁଡ଼୍ ଦେଶୀ ଘାଣ୍ଟ, ଯାହାକି ସମସ୍ତଙ୍କର ପସନ୍ଦ ହୋଇଥାଏ। ସେଥିପାଇଁ ମୁଁ ନେଇଛି ଏଇସବୁ ପନିପରିବା। ଆପଣମାନେ ମଧ୍ୟ ଆପଣଙ୍କ ପସନ୍ଦରେ ପନିପରିବା ନେଇପାରିବେ। କଖାରୁ, ବନ୍ଧାକୋବି, ଅମୃତଭଣ୍ଡା, ଗୋଟେ ବାଇଗଣ, ଗୋଟେ କଦଳୀ, ଅଳ୍ପ କିଛି ଫୁଲକୋବି, ଗୋଟାଏ ମିଡ଼ିୟମ୍ ସାଇଜ୍ ଆଳୁ, 100 ଗ୍ରାମ ମାଟି ଆଳୁ, ଅଳ୍ପ କିଛି ସାରୁ, ଗୋଟେ ଛୋଟ ଗାଜର, ପାଞ୍ଚ ଛଅ ପାଖୁଡ଼ା ଓଉ, ମୁଗ, ମଟର, କାବୁଲ ସୋଲା, କଳା ସୋଲା, ଫାଳିବୁଟ, ବାଦାମ, ଯାହା ପକାଇବାକୁ ଇଚ୍ଛା କରିବେ ପକାଇ ପାରିବେ। ଗୋଟେ ଟମାଟର, କିଛି ଧନିଆ ପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, 8-10 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା, 2ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲାଲ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା, 2ଟା ତେଜପତ୍ର, କିଛି ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ନେଇପାରିବେ, କିଛି ଭୃସୁଙ୍ଗା ପତ୍ର। ଚାଲନ୍ତୁ, ଗ୍ୟାସ୍ ଅନ୍ କରି ପ୍ରେସର ବସାଇବା। ଆମେ ଆଜି ପ୍ରେସରରେ ସବୁ ପରିବାକୁ ଭଲ। ପ୍ରେସରରେ 2 ଚାମଚ ତେଲ ପକାଇ ଗୋଟେ ପରେ ଗୋଟେ ପରିବା ପକାଇବା। ତେଲରେ କଷି ପରିବା ପ୍ରେସରରେ ସିଝେଇଲେ ଘାଣ୍ଟ ଭଲ ହେଇଥାଏ। ଆପଣମାନେ ଚାହିଁଲେ କରେଇରେ ମଧ୍ୟ ଏହିପରି କରିପାରିବେ। ପ୍ରେସରରେ କଲେ ଆମର ପରିବା ଭଲ ଭାବରେ ସିଝି ଯାଇଥାଏ। ମଟର, ସୋଲା, ବାଦାମ ତା ବି ସିଝି ଯାଇଥାଏ। ଆମର କମ୍ ସମୟରେ ଭଲ ଶୀଘ୍ର ହେଇଯାଇଥାଏ। ଦେଖନ୍ତୁ, ଆମେ ସବୁ ପରିବାକୁ ଦେଇଦେଲେ। ତାପରେ ମଟର, ସୋଲା, ବାଦାମ ବି ଦେଇଦେବା। ଲୁଣ, ହଳଦୀ ପକାଇଦେବା। ଭଲ ଭାବରେ କଷି ଘୋଡ଼ଣୀ ଦେଇଦେବା। ପ୍ରେସରରେ ସବୁ ପରିବାକୁ ଦେଇ ଲୁଣ, ହଳଦୀ ପକାଇ ଭଲ ଭାବରେ ଗୋଳେଇବା। ତାପରେ ଦୁଇଟା ସିଟି ବାଜିବା ପାଇଁ ଛାଡ଼ିଦେବା। ପ୍ରେସର ଦୁଇଟା ସିଟି ବାଜିଗଲା। ଆମେ ଗ୍ୟାସ୍ ଅଫ୍ କରିଦେବା। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର ଥଣ୍ଡା ହେଇଯାଇଛି। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ରେ 2 ଚାମଚ ତେଲ ପକାଇବା। ନେଇଥିବା ଫୁଲକୋବିକୁ ଲୁଣ, ହଳଦୀ ପକାଇ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା। ଫୁଲକୋବି ଭଜା ହେଇଗଲା। ତାକୁ ପ୍ଲେଟ୍କୁ କାଢ଼ି ରଖିବା। ଚାଲନ୍ତୁ, ସେଇ ପ୍ୟାନ୍ରେ 2 ଚାମଚ ତେଲ ପକାଇବା। ତେଲ ଭଲ ଭାବରେ ପାଚିଗଲେ ସେଥିରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ପକାଇବା। ଦୁଇଟା ତେଜପତ୍ର ପକାଇବା। ତାପରେ ପିଆଜକୁ ପକାଇ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ନାଲି ଲଙ୍କା ଗୁଣ୍ଡ ପକାଇବା। ତାପରେ କିଛି ସମୟ ପାଇଁ ଭାଜିବା। ତାପରେ ଟମାଟର ପକାଇବା। ମସଲା ଭଲ ଭାବରେ ମିଶିବା ପାଇଁ ଟିକେ ପାଣି ଦେଇ କଷିବା। 1 ଚାମଚ କରି ମସଲା ପକାଇବା। ମସଲା ହେଇଗଲାଣି। ସିଝା ହେଇଥିବା ପରିବାକୁ ଏବେ ଆମେ ପକାଇବା। ପକାଇଦେଲେ ସେଥିରେ ସିଝା ହେଇଥିବା ଓଉକୁ ମଧ୍ୟ ପକାଇଦେବା। ତରକାରୀକୁ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଗଲାଣି। ସେଥିରୁ ତେଜପତ୍ର କାଢ଼ିଦେବା। ତାପରେ କୁଚେଇକି ରଖିଥିବା ନଡ଼ିଆକୁ ପକାଇଦେବା। ହାଫ୍ ଚାମଚ ଗରମ ମସଲା ପକାଇଦେବା। ଭଲ ଭାବରେ ଗୋଳେଇବା ଆଉ ପ୍ଲେଟ୍କୁ କାଢ଼ିଦେବା। କିନ୍ତୁ ପ୍ରସ୍ତୁତ ହେଇଗଲା ଆମର ଦେଶୀ ଘାଣ୍ଟ। ଦେଖନ୍ତୁ, ଆମର ଘାଣ୍ଟ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣମାନେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାନ୍ତୁ। ଦୟାକରି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।